ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜେଷ୍ଟେସନାଲ୍ ଡାଇବେଟିସ୍ ମେଲିଟସ୍ର ଖରାପ ପ୍ରଭାବ କ'ଣ। ଜେଷ୍ଟେସନାଲ୍ ଡାଇବେଟିସ୍ ମେଲିଟସ୍ ମାନେ ଗର୍ଭାଧାନ ସମୟରେ ମଧୁମେହ ରୋଗର କ'ଣ ଖରାପ ପ୍ରଭାବ ପିଲା ଉପରେ ଅଛି, ଆମେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, କୌଣସି ମା ଯଦି ପ୍ରେଗନେଣ୍ଟ ବା ଯଦି ଗର୍ଭାଧାନ କରିଛନ୍ତି ଆଉ ଏହି ସମୟ ଭିତରେ ଯଦି ମାଙ୍କ ଶରୀର ଭିତରେ ଅଧିକ ଗ୍ଲୁକୋଜ୍ ହେଲା, ମାନେ ଶର୍କରାର ପରିମାଣ ବଢ଼ିଯାଏ, ତାକୁ କୁହାଯାଏ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲିଟସ୍ ବା ତାକୁ କୁହାଯାଏ ଜିଡିଏମ୍। ଆମ ଓଡ଼ିଆରେ ତାକୁ କହୁ ଗର୍ଭାଧାନ ସମୟରେ ମଧୁମେହ। ଦର୍ଶକ ବନ୍ଧୁ, ଯଦି ମାଙ୍କ ଶରୀରରେ ଗ୍ଲୁକୋଜ୍ର ପରିମାଣ ଏଠି ବଢ଼ିଯାଏ, ତେବେ ଏଇ ଏକ୍ସେସ୍ ଗ୍ଲୁକୋଜ୍ ପିଲା ଶରୀରକୁ ଟ୍ରାନ୍ସଫର୍ ହେବ। ଆଉ ପିଲା ଶରୀରରେ ଯଦି ଗ୍ଲୁକୋଜ୍ର ପରିମାଣ ବଢ଼ିଲା, ତାହେଲେ ପିଲା ଶରୀରରେ ମଧ୍ୟ ଇନ୍ସୁଲିନ୍ ନାମକ ଏକ ହରମୋନ୍ ଅଧିକ ସିକ୍ରେସନ୍ ହୁଏ। ଏହି ଅବସ୍ଥାକୁ ଆମେ କହନ୍ତି ହାଇପର ଇନ୍ସୁଲିନେମିଆ। ଯେ ଯାଏଁ ପିଲାଟି ମାଙ୍କ ଶରୀର ଭିତରେ ଅଛି, ସେ ଯାଏଁ କୌଣସି ଅସୁବିଧା ନାହିଁ। ପିଲାଟି ସଫିସିଏଣ୍ଟ ଗ୍ଲୁକୋଜ୍ ପାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ୱାନ୍ସ ପିଲାଟି ଜନ୍ମଗ୍ରହଣ କଲା, ଯଦି ପିଲାଟି ଡେଲିଭର ହେଇଗଲା, ପ୍ରାଥମିକ ଦିବସରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ କିଛି ଦିନ ଗଲା ପରେ ପିଲାଟି ଶରୀରରେ ଗ୍ଲୁକୋଜ୍ର ପରିମାଣ ଧୀରେ ଧୀରେ ହ୍ରାସ ପାଏ। ଗ୍ଲୁକୋଜ୍ର ପରିମାଣ ଧୀରେ ଧୀରେ ହ୍ରାସ ପାଏ ସତ, କିନ୍ତୁ ପିଲାଟି ଶରୀରରେ ମହଜୁଦ ଥିବା ଇନ୍ସୁଲିନ୍ର ପରିମାଣ ହ୍ରାସ ପାଇନଥାଏ। ଫଳରେ ଏଇ ଯେଉଁ ଏକ୍ସେସିଭ୍ ଇନ୍ସୁଲିନ୍ ପିଲାଟି ଶରୀରରେ ଥିବା ଗ୍ଲୁକୋଜ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସାରି ଦେଇଥାଏ। ପିଲାଟି ହାଇପୋଗ୍ଲାଇସେମିଆ ଯୋଗୁଁ ଡେଥ୍ କରିଯାଆନ୍ତି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଏଇ ଗର୍ଭାଧାନ ସମୟରେ ଯଦି ପିଲାଟି ଶରୀରରେ ଅଧିକ ଇନ୍ସୁଲିନ୍ ସିକ୍ରେସନ୍ ହେଲା, ତାହେଲେ ଏଇ ଇନ୍ସୁଲିନ୍ ହରମୋନ୍ଟି ତାର ଲଙ୍ଗସ୍ ବା ଫୁସଫୁସ୍ ମ୍ୟାଚୁରେସନ୍ରେ ମଧ୍ୟ ବାଧାପ୍ରାପ୍ତ କରିଥାଏ। ଏ ଫୁସଫୁସ୍ ଭିତରେ, ଦର୍ଶକ ବନ୍ଧୁ, ସର୍ଫାକ୍ଟାଣ୍ଟ ନାମକ ଗୋଟେ ଲିକ୍ୱିଡ଼ ବା ଗୋଟେ ତେଲ, ଯାହାକି ଆମ ଫୁସଫୁସ୍ର ଲଙ୍ଗସକୁ ମ୍ୟାଚୁରେସନ୍ରେ ହେଲ୍ପ କରେ। କିନ୍ତୁ ଏ ଇନ୍ସୁଲିନ୍ ଏ ସର୍ଫାକ୍ଟାଣ୍ଟ ତିଆରି କରିବାରେ ବାଧାପ୍ରାପ୍ତ କରିଥାଏ। କିଛି ଦିନ ଗଲା ପରେ ଏଇ ଏକ୍ସେସିଭ୍ ଇନ୍ସୁଲିନ୍ ଯୋଗୁଁ ପିଲାଟି ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ନାମକ ଏକ ରୋଗରେ ପଡ଼ିଥାଏ। ଫଳରେ ପିଲାଟିର ନାକରେ ଭୁଡ଼ୁ ଭୁଡ଼ୁ ହେଇ ସିଙ୍ଘାଣି ବାହାରିବା, ପିଲାଟି ଗୋଡ଼ରୁ ଗୋଡ଼ରୁ ଏମିତି ସାଉଣ୍ଡ କରିବା ଏବଂ ପିଲାଟିର ଛାତି ଇନଡ୍ରଇଂ ହେଇଯିବା, ମାନେ ଭିତରକୁ ଗଳିଯିବା। ଫଳରେ ପିଲାଟି ରେସ୍ପିରେଟୋରୀ ଡିଷ୍ଟ୍ରେସ୍, ମାନେ ଶ୍ୱାସକ୍ରିୟା କରିବାରେ ବାଧାପ୍ରାପ୍ତ ହୁଏ ଏବଂ ପିଲାଟି ଅଲ୍ଟିମେଟଲି ଡେଥ୍ କରିଯାଏ। ତେଣୁ ଦର୍ଶକ ବନ୍ଧୁ, ଯଦି କୌଣସି ମାଆଙ୍କର ଗର୍ଭାଧାନ ସମୟରେ ଗ୍ଲୁକୋଜ୍ର ପରିମାଣ ବୃଦ୍ଧି ପାଇବାର ପରିଲକ୍ଷିତ ହେଉଛି, ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ, ଡାକ୍ତରଙ୍କ ସହିତ ନିହାତି ଭାବରେ ପରାମର୍ଶ କରନ୍ତୁ। ଆଉ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା ଜାଣିବା ପାଇଁ ଆମକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।